ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଭାରତ ବର୍ଷରେ ଆପଣ ଯେଉଁ ମନ୍ଦିରକୁ ଯିବେ, ସବୁଠି ମହାପ୍ରଭୁଙ୍କର ରୂପ ମାଧୁର୍ଯ୍ୟର ପ୍ରଶଂସା ପାଇବେ। କେହି ତାଙ୍କୁ କୁହନ୍ତି ରସରାଜ ରସିକେନ୍ଦ୍ର ମୌଳି, କିଏ କୁହନ୍ତି ତାଙ୍କ ପରି ଦ୍ୱିତୀୟ ସୁନ୍ଦର ପୁରୁଷ ସଂସାରକୁ କେହି ଆସିନାହାନ୍ତି। ରାସରେ ସମସ୍ତେ ଖୋଜନ୍ତି ଶ୍ରୀକୃଷ୍ଣଙ୍କୁ ଯେ ତାଙ୍କ ପରି, ଶ୍ୟାମ ସୁନ୍ଦରଙ୍କ ପରି ଆଉ ଜଣେ ଦ୍ୱିତୀୟ ପୁରୁଷ ଆମେ ପାଇନାହୁଁ। ଆଜି ବି ଗୋପରେ, ଆଜି ବୃନ୍ଦାବନରେ ଏଇ ଚହଳ ପଡ଼ିଛି, ଏମିତି ଜଣେ ସୁନ୍ଦର ପୁରୁଷ ପୃଥିବୀକୁ ଆସିଥିଲେ, ତାଙ୍କ ପରେ ବୋଧେ ବିଧାତା ଏମିତିଆ ସୃଷ୍ଟି କଲାନି। କିନ୍ତୁ ଭିନ୍ନ କଥା ଉତ୍କଳରେ। ଓଡ଼ିଆ ଜାତିକୁ ଯେତେବେଳେ ମହାପ୍ରଭୁ ଆସିଯାଆନ୍ତି, ଆମ ଶ୍ରୀମନ୍ଦିରକୁ ଆସନ୍ତି, ଏ ଓଡ଼ିଆ ମାନେ କେବେ ମହାପ୍ରଭୁଙ୍କର ରୂପକୁ ନେଇ ପ୍ରଶଂସା କରିନାହାନ୍ତି। ଗୋଟେ ଭିନ୍ନ କଥା ଦେଖିଲେ, ଯେତେବେଳେ ପଚରା ଗଲା ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ରଙ୍କୁ, ଆପଣ ଦର୍ଶନ କଲେ ମହାପ୍ରଭୁଙ୍କୁ, କେମିତି ଲାଗିଲେ ହୋ? ଯଦୁମଣି ଲେଖିଲେ ତାଙ୍କର ଦୁଇ ଧାଡ଼ି: ସଙ୍ଗାତ ଦେଖିଲେ ରହୁଛି ଲାଖି, ଭାଲୁଣି ପରାଏ କାଳିଆ ମୁହଁକୁ ଚାଲୁଣି ପରାଏ ଆଖି। କଣ କହୁଛନ୍ତି ତ ଦେଖନ୍ତୁ, ଉତ୍କଳ ଖଣ୍ଡ ଯଦୁମଣି ମହାପାତ୍ର ପୁଣି କହୁଛନ୍ତି, କାଠର ଦେହକୁ ପଥର ଛାତି, କଳା ମୁହଁ ସତେ ଉଆଁସ ରାତି, ବାହୁ ନୁହଁ ଯେନେ ଶଗଡ଼ ଦଣ୍ଡା, ଚାଲୁଣି ଆଖି କି ମନଟା ହୁଣ୍ଡା। ମହାପ୍ରଭୁଙ୍କର ଆଖି ଦିଟାକୁ ସେ ଚାଲୁଣି କହିଲେଣି, ବାହୁ ଦୁଇଟାକୁ ଶଗଡ଼ର ଦିଟା ଦଣ୍ଡା କହିଲେଣି, ଆଉ ମୁହଁକୁ ସେ ତ ମୁହଁ ନୁହଁ ସତେ ଆକାଶ, ମୁହଁ ନୁହେଁ ଯେହ୍ନେ ଆକାଶ, ସୁରୁଜ ସାଙ୍ଗରେ ଚନ୍ଦ୍ରମା ଉଇଁଚି, ପୁନେଇ ହଉ କି ଉଆଁସ। ତେଣୁ ଏ ଓଡ଼ିଆ ଜାତିର ଭାବପ୍ରବଣତାରେ ମହାପ୍ରଭୁ ଅଛନ୍ତି। ତେଣୁ ଏ ଓଡ଼ିଆ ଜାତି ମହାପ୍ରଭୁଙ୍କୁ ସବୁବେଳେ ଏଇ ଭାବପ୍ରବଣତାରେ ଦେଖେ। ରଖମ ତମ ରସରାଜ ରସିକେନ୍ଦ୍ର ମୌଳିଙ୍କୁ, ରଖମ ତମ ଶ୍ୟାମସୁନ୍ଦର ପାଇଁ। ସେ ତ ହଉଛନ୍ତି ଆମ ପାଇଁ ଆମ କାଳିଆ ଦିଅଁ, ଆମ କାଳିଆ ଠାକୁର, ଆମ ଗେହ୍ଲା ପୁଅ। ଆସନ୍ତୁ, ଏଇ ଭଲ ପାଇବା ରହୁ ମହାପ୍ରଭୁଙ୍କ ପ୍ରତି। ଜୟ ଜଗନ୍ନାଥ।